ପରିଷଦର ସଦସ୍ୟା। କାଲି ଯେଉଁ ନାରୀ ନେତ୍ରୀ ଧର୍ମଶାଳା ବିଧାୟକକୁ ଅସଭ୍ୟ ଭାଷାରେ ଯେଉଁ ଗାଳି କରିଛନ୍ତି, ଯାହାକି କହିଛନ୍ତି, ତାକୁ ଆମ ମହିଳା ମୋର୍ଚ୍ଚା ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯେହେତୁ ବିଧାନସଭା ଚାଲିଛି, ବିଧାୟକ ଏବେ ବ୍ୟସ୍ତ ଅଛନ୍ତି ଆଉ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ସେ ଆମ ମାନଙ୍କୁ ସବୁ ଜୋନ୍ ଭାଇ ପଞ୍ଚାୟତକୁ ଆମ ପାଖରେ ସବୁ ଗ୍ରୁପ୍ ଅଛି ଫଟୋ, ଆମେ ସକାଳ 8ଟାରୁ ଆମକୁ ଦାୟିତ୍ୱ ଦେଇଛନ୍ତି ଲୋକଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ। ଆମେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମେ ପରିଶ୍ରମ କରୁଛୁ, ଘରେ ଘରେ ଯାଇକି ବୁଲିକି ସମସ୍ତଙ୍କ ସୁବିଧା ଅସୁବିଧା ବୁଝିକି, ରାସନ କାର୍ଡ଼ ଯାହା ବି ପ୍ରଧାନମନ୍ତ୍ରୀ ଆବାସ ଆମକୁ ସବୁ ବି ପ୍ରୁଫ୍ ଅଛି, ଆପଣମାନେ ବୁଝିପାରିବେ। ଆମେ ସମସ୍ତେ ସକାଳେ ସବୁ ଭଉଣୀମାନେ ଯାଉଛୁ, ଏବେ 5ଟାରେ ଫେରୁଛୁ, ଯେହେତୁ ଆମ ସବୁ ପୋଷ୍ଟ ବି ହେଉଛି ସବୁଥିରେ। ବିଧାନସଭା ସରିଲେ ବିଧାୟକ ସବୁ ଘର ଘର ବୁଲିବେ, ଯାହା କଥା ଦେଇଛନ୍ତି ସବୁ ସେମିତି କରିବେ। ତଥାପି ଆମେ ଦୃଢ଼ ନିନ୍ଦା କରୁଛୁ। ଯେଉଁ ନାରୀ ନେତ୍ରୀ ଆମ ବିଧାୟକକୁ ଗୁଣ୍ଡା ଗ୍ୟାଙ୍ଗଷ୍ଟର ଆଖ୍ୟା ଦେଇଛନ୍ତି, ସେ ନାରୀ ନେତ୍ରୀ କିଏ? ଆମେ ବିଗତ ଦିନ ତାଙ୍କୁ ଧର୍ମଶାଳାରେ କେବେ ତ ଦେଖିନୁ, ତା ନିର୍ବାଚନ ମଣ୍ଡଳୀ ତାଙ୍କର ଭୋଟର ସିଏ ଏଠିକାର, ଆମେ ତାଙ୍କୁ ଜାଣିନୁ। ସିଏ ଏମିତିଆ ଆମ ବିଧାୟକକୁ ଏମିତି କହିବା, ଆମେ ବୋଧ ହୁଏ ତାଙ୍କୁ ଚାନ୍ଦା ବନ୍ଦ ହେଇଯାଉଛି କି ଯେଉଁ କଥାଟି ସେ କହିଛନ୍ତି, କଳ୍ପତରୁ ଦାସ ଯେଉଁ ଷ୍ଟାଚ୍ୟୁ ଉପରେ ମୁହଁରେ ପଡ଼ା ହେଇଛି, ସିଏ ତାଙ୍କର କିଏ? ସିଏ ତାଙ୍କ ଶ୍ୱଶୁର ତ ନୁହନ୍ତି, ସିଏ ଏ କଥାକୁ ଇଏ କରିବା ପାଇଁ ସେ ନାରୀ ନେତ୍ରୀ କିଏ? ସେ କଥା କୁହାଳିଆ ନେତ୍ରୀ କିଏ? ବିଗତ ଦିନ ଯଦି ଆଗକୁ ସିଏ ଏମିତି ପ୍ରକାର କୁହନ୍ତି, ଆମେ ସବୁ ମହିଳା ଏକଜୁଟ ହେଇ ତାଙ୍କ ବିରୁଦ୍ଧରେ ବାହାରିବୁ।